ଏ ମୁଁ ଆଜି ପାଠ ପଢିବି ଟିଂ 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 ରଖ ପାଠ ପଢ ହାଁ ଚୁପ ପାଠ ମୁଁ ପଢିବୁ? ଆଜି ପାଠ ପଢିବି ଚୁପ ପଢିଲୁ କି 5 ରୁ 3 ଗଲେ କେତେ? 8 8 5 ରୁ 3 ଗଲେ କେତେ? 6 ଆରେ ମୂର୍ଖ ଶୁଣ ଚୁପ ତୋ ବାପା ତୋ ପାଇଁ 5ଟା ପେନ୍ ଆଣିଲେ ତୋ ସାଙ୍ଗ 3ଟା ପେନ୍ ନେଇଗଲା ଆଉ କେତେ ରହିଲା? ଚାପଡ଼ିଟା ଆଉ ଗୋଟେ କଥା ଶୁଣ ତୋ ମା ତୋତେ 5ଟା ରୁଟି ଦେଲା ଖାଇବା ପାଇଁ ହଁ 3ଟା ତୁ ଖାଇଦେଲୁ ଆଉ କେତେଟା ରହିଲା? ଆଉ ତରକାରୀ ତୋ ମା କୁ କହିବୁ ଯେ ପୁଦିନା ଚଟଣି କରିକି ଦବ ଖାଇବୁ ତୋ ଘୁଷରି ଚଲେন